ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଏଇ ସଂଘର୍ଷପୂର୍ଣ୍ଣ ସମୟରେ, ଏ ସଂଘର୍ଷପୂର୍ଣ୍ଣ ଦୁନିଆରେ ଆମ ଜୀବନଟା ଏକ ସଂଘର୍ଷ ହେଇଗଲାଣି। ସେଇ ସଂଘର୍ଷପୂର୍ଣ୍ଣ ସମୟରେ କେମିତି ନିଜକୁ ତା ଭିତରୁ ବାହାର କରିବା, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇଛି। ଆପଣମାନଙ୍କ ସମସ୍ତଙ୍କ ପାଇଁ ଏ ଭିଡ଼ିଓଟି ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, କାହିଁକିନା ଏ ଜୀବନଟା ଏମିତି ସଂଘର୍ଷ ହେଇଗଲାଣି ଯେ ଆମକୁ ଯେତେବେଳେ ଆଗକୁ ବଢ଼ିବାକୁ ପଡ଼ିବ, ସେତେବେଳେ କିଛି ନା କିଛି ସଂଘର୍ଷ, କିଛି ନା କିଛି ବାଧାବିଘ୍ନ ଆମକୁ ବାଟରେ ଦେଖାଦିଏ। ଆଉ ସେଇ ବାଧାବିଘ୍ନକୁ ଡରି ଆପଣମାନେ କିଏ ହୁଏତ ଆଗକୁ ପଳେଇଯାଏ, ଆଗକୁ ମାଡ଼ି ଚାଲେ, କିଏ ପଛରେ ରହିଯାଆନ୍ତି। ଯିଏ ଆଗକୁ ଚାଲିଲା, ସିଏ ତା'ର ସମ୍ପୂର୍ଣ୍ଣ ଭାବରେ ସଫଳତା ହାସଲ କଲା। ସେହିଭଳି ଆପଣମାନେ ସବୁବେଳେ ପଜିଟିଭ୍ ଥିଙ୍କିଂ ରଖନ୍ତୁ, ନିଜ ଉପରେ ଭରସା ରଖନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଜର କର୍ମ ଉପରେ ବିଶ୍ୱାସ ରଖନ୍ତୁ। ଦେଖିବେ, ଆପଣଙ୍କ ସଫଳତା କେବେ ହେଲେ ବାଦ ଯିବନି। ମନେ ରଖନ୍ତୁ, ଯେତେବେଳେ ଆପଣ ଆଗକୁ ବଢ଼ିବେ, ଆପଣଙ୍କୁ ଲାଗୁଥିବ ଯେ ଆପଣଙ୍କ ସହଜ ସାଥିରେ ସମସ୍ତେ ଅଛନ୍ତି, କିନ୍ତୁ ଦେଖିବେ କେହି ନଥିବେ। ଆପଣଙ୍କୁ ବହୁତ ପ୍ରକାର ଲୋକ ବହୁତ କଥା କହିବେ। ଏ ଦୁନିଆରେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି। ଆପଣମାନଙ୍କୁ ବିଭିନ୍ନ ପ୍ରକାର ଲୋକଙ୍କର ବିଭିନ୍ନ ପ୍ରକାରର ମତ, ସମସ୍ତେ ଅଲଗା ଅଲଗା ମତ ଦେବେ, ତୁ ଏଟା କର, ତୁ ସେଟା କର। କିନ୍ତୁ ନାହିଁ, ଆପଣଙ୍କ ମାଇଣ୍ଡ ଯାହା କହୁଛି, ଆପଣଙ୍କ ମନ ଯାହା କହୁଛି, ସେୟା କରିବେ। ଦେଖିବେ, ଆପଣ ନିହାତି ସଫଳ ପାଇବେ। କାହାର କଥାକୁ ଏଠି ଶୁଣିବାର ନାହିଁ। ଯାହା ଭାବିଛ, ଯାହା ଡିସାଇଡ଼୍ କରିଛ, ସେଇଟା ହିଁ କରିବ। ଦେଖିବ, ବହୁତ କିଛି ଆପଣଙ୍କର କାର୍ଯ୍ୟରେ ସଫଳତା ଆସିଯିବ। ଆଉ ଗୋଟେ କଥା ମନେ ରଖନ୍ତୁ, ନିଜ ଉପରେ ଯେ ବିଶ୍ୱାସ ରଖିଛି ନା, ତାକୁ ଏ ଦୁନିଆର କୌଣସି ଶକ୍ତି ନାହିଁ ତାକୁ ହରାଇ ଦେବ। ଆପଣଙ୍କର କର୍ମ, ଆପଣଙ୍କ ବିଶ୍ୱାସ ବହୁତ ଆଗକୁ ନେଇଯିବ। ମନେ ରଖନ୍ତୁ, ଆହୁରି ଗୋଟେ ଭଲ କଥା, ଜୀବନରେ ଯେତେବେଳେ ଚଲା ବାଟରେ ଆପଣମାନେ ଯାଉଛନ୍ତି, ଆପଣଙ୍କୁ ମାନେ ଏତେ ବାଧାବିଘ୍ନ ଆସିବ, ଯେତେବେଳେ ଆପଣ ଭାଙ୍ଗି ପଡ଼ିବେ, ସେତିକିବେଳେ ନିଜକୁ ଗଢ଼ି ତୋଳିବାର ଅଛି। ନାଇଁ, ଆଗରେ ମୋର ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବାର ଅଛି, ଏ ବାଧାବିଘ୍ନ କିଛି ନୁହଁ। ଯେତେବେଳେ ଏ ବାଧାବିଘ୍ନକୁ ଚିରି ଆଗକୁ ମାଡ଼ି ଚାଲିବେ, ସେତେବେଳେ ଦେଖିବେ କିଛି ବାଟ ଚାଲିଲା ପରେ ଯେତେକ ବାଧାବିଘ୍ନ ଥିବ, ସେସବୁ ତୁମ ପଛରେ ରହିଯାଇଥିବ ଆଉ ଆପଣ ସଫଳତାର ଶୀର୍ଷରେ। ଏଇଭଳି ମନେ ରଖନ୍ତୁ, ନିଜକୁ କେବେ ହେଲେ ଛୋଟ ମନ କରିବେନି। ଯେକୌଣସି ବି କାମ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ବଡ଼। ଆଉ ଜୀବନର ମାନେ ହେଉଛି ସଂଘର୍ଷ। ଆଉ ଭଗବାନଙ୍କର କୃପାରୁ ଆମେମାନେ ମଣିଷ ଜନ୍ମ ପାଇଛେ, ତାଠାରୁ ଆଉ ବଡ଼ କିଛି ନାହିଁ ଏ ଦୁନିଆରେ। ଆଉ ଆମକୁ ଭଗବାନ ବୁଦ୍ଧି, ବିବେକ, ବିଚାର ଦେଇ ପଠାଇଛନ୍ତି। ତାକୁ ଆମେ ବ୍ୟବହାର କରି, ୟୁଟିଲାଇଜ୍ କରି ଆମେ କେମିତି ମଣିଷ ହେଇପାରିବା, ସେଇଟା ଆମ ଉପରେ ଡିପେଣ୍ଡ କରେ। ସେଥିପାଇଁ ଆପଣମାନେ ନିଜକୁ ସବୁବେଳେ ବିଶ୍ୱାସ ରଖନ୍ତୁ, ନିଜ ଉପରେ ଭରସା କରନ୍ତୁ, ନିଜର କର୍ମ ଉପରେ ଭରସା ରଖନ୍ତୁ। ଦେଖିବେ, ଏ ଦୁନିଆରେ କେହି ନାହାନ୍ତି ଆପଣଙ୍କୁ ହରାଇ ପାରିବେ। ମୁଁ ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, କାହିଁକିନା ମୁଁ ଜଣେ ମୋଟିଭେସନାଲ୍ ସ୍ପିକର୍ ନୁହେଁ, ମୁଁ ଆପଣଙ୍କୁ ମୋଟିଭେଟ୍ କରିପାରିବିନି। କିନ୍ତୁ ମୋର ଏଇ ଛୋଟିଆ କଥା ଆପଣଙ୍କୁ ଯଦି ପସନ୍ଦ ଲାଗିଥିବ, ତାହେଲେ ମୋର ଏ କହିବାର କିଛି ମୂଲ୍ୟଟା ରହିପାରିବ। ତ ଆପଣମାନଙ୍କୁ ଏତିକି ବିଶ୍ୱାସ ଆଉ ଭରସା, ଆପଣମାନେ ନିଜର କର୍ମ ବାଟରେ କାହାରି କଥା କିଛି ଖାତିର ନ କରି, ନିଜକୁ ଛୋଟ ମନ ନ କରି ନିଜେ ଆଗେଇ ଚାଲନ୍ତୁ। ଦେଖିବେ, ସଫଳତା ଆପଣଙ୍କର ଶୀର୍ଷରେ ପହଞ୍ଚିଯିବ। ଯେତେବେଳେ ଆପଣ ସଫଳତାର ଶୀର୍ଷରେ ପହଞ୍ଚିବେ, ସେତେବେଳେ ଦେଖିବେ ତୁମ ସାଥରେ, ତୁମ ଆଗରେ, ତୁମ ପଛରେ ସମସ୍ତେ ଥିବେ। ଆଉ କଥାରେ ଅଛି, ଯେ ଏକା ଏକା ଚାଲିବା ଶିଖିଛି, ଭବିଷ୍ୟତରେ ତା ପଛରେ ବହୁତ ଲୋକ ଥିବେ। ମନେ ରଖନ୍ତୁ। ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଆପଣମାନେ ଯଦି ମୋ ଭିଡ଼ିଓକୁ, ଏଇଭଳି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ଏବେଠୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ, କାହିଁକିନା ମୋର ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ ଯେତେବେଳେ ମୁଁ ଛାଡ଼ିବି, ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। Bye bye, take care. ନିଜର କେୟାର ନେବେ, ନିଜର ପରିବାରକୁ ସୁରକ୍ଷିତରେ ରଖିବେ।